ଆକ୍ସନ ମୁଡ୍ରେ ନବୀନ ଦଳକୁ ବଞ୍ଚାଇବା ପାଇଁ ବିଜେଡି ସୁପ୍ରିମୋଙ୍କ ବଡ଼ ପଦକ୍ଷେପ କାହିଁକି ନିଆଯିବ ନାହିଁ କାର୍ଯ୍ୟାନୁଷ୍ଠାନ ପନ୍ଦର ଦିନ ଭିତରେ କାରଣ ଜଣାଇବାକୁ ନୋଟିସ୍ରେ ଉଲ୍ଲେଖ ଏ ନେଇ ଚାରିଜଣ ବରିଷ୍ଠ ନେତାଙ୍କୁ ଦଳ ପକ୍ଷରୁ ନୋଟିସ୍ ପଠାଯାଇଛି ବରିଷ୍ଠ ନେତା ଅମରେଶ ଜେନା ବିରଞ୍ଚି ମହାସୁପକାର ବିବେକ ସ୍ୱାଇଁ ଓ ରାଜେଶ ପାତ୍ରଙ୍କୁ ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ଉତ୍ତର ବିଧାୟକ ସୁଶାନ୍ତ ରାଉତ ନୋଟିସ୍ ପଠାଇଛନ୍ତି ଯାହାପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି ଏପରିକି ଏହିସବୁ ନେତା କ୍ଷମତା ପାଇଁ ଆଉ ନିଜ ଆସନକୁ ସୁରକ୍ଷିତ ରଖିବା ପାଇଁ ବିଜେପି ସହ ସାଲିସ କରିଥିବା କଥା ମଧ୍ୟ କୁହାଯାଉଛି ତେଣୁ ଦିନକୁ ଦିନ ବିଜେଡିରେ ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକୁଛି ନିକଟରେ ଶଙ୍ଖ ଭବନରେ ବସିଥିବା ବୈଠକରେ ଦଳୀୟ ନେତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଆଉ ତାଙ୍କ ଭିତରେ ଥିଲେ କର୍ପୋରେଟର ଅମରେଶ ଜେନା ବିରଞ୍ଚି ମହାସୁପକାର ବିବେକ ସ୍ୱାଇଁ ଓ ରାଜେଶ ପାତ୍ର ଦଳରେ ଏମାନେ କନ୍ଦଳ ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା କଥା ବିଜେଡିର କିଛି ନେତା ଅଭିଯୋଗ କରିଥିଲେ ହେଲେ ଅମରେଶ ଏବଂ ବିରଞ୍ଚି ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ସେମାନଙ୍କ କହିବା କଥା ଦଳରେ ବିଜେପିର କର୍ମୀ ବୈଠକରେ ବସିଥିବାରୁ ସେ ଏହାକୁ ବିରୋଧ କରିଥିଲେ ପରେ ଉପସ୍ଥିତ ଥିବା ଦଳୀୟ କର୍ମୀ ବୁଝାସୁଝା କରିବା ପରେ ବୈଠକ ଚାଲିଥିଲା ହେଲେ ଏହିସବୁ କର୍ପୋରେଟର ବିଜେପିରେ ମିଶିବା ପାଇଁ ଦଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଥିବା କଥା କୁହାଗଲା ହେଲେ ବିଜେଡି ସୁପ୍ରିମୋ ଏ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ କି କୌଣସି ପଦକ୍ଷେପ ମଧ୍ୟ ନେଇନଥିଲେ ହେଲେ ଦଳ ଭାଙ୍ଗିବା ଆଗରୁ ଏବେ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ଯେପରି ଆଗକୁ ଦଳରେ କେହି ଏପରି ପରିସ୍ଥିତି ସୃଷ୍ଟି ନ କରନ୍ତି ସେଥିପାଇଁ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଥିଲା ସେହି ଚାରିଜଣଙ୍କୁ ନବୀନଙ୍କ ନିର୍ଦ୍ଦେଶରେ ଦଳ ପକ୍ଷରୁ ସୁଶାନ୍ତ ରାଉତ ନୋଟିସ୍ ପଠାଇଛନ୍ତି ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ଯଦି ସେମାନଙ୍କର କୌଣସି ଭୁଲ ନାହିଁ ତାହେଲେ ପନ୍ଦର ଦିନ ଭିତରେ ଏହାର ଉତ୍ତର ରଖିବାକୁ ନୋଟିସ୍ରେ କୁହାଯାଇଛି ବ୍ୟୁରୋ ରିପୋର୍ଟ ଦିନାଙ୍କ ଟିଭି